ଆଜି ସନ୍ଧ୍ୟାରେ ସମ୍ବଲପୁର କଚେରୀ ଛକ ନିକଟରେ ଥିବା ମହାନଦୀ ବ୍ରିଜ୍ ଉପରୁ ଜଣେ ବାଇକ୍ ଚୋର ଡେଇଁ ଆହତ ହେବା ଘଟଣା ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ସନ୍ଧ୍ୟା 5ଟାରେ ମାନେଶ୍ୱର ସର୍ଗିପାଲିର ସୁରେଶ ଭୋଇ ନାମକ ଜଣେ ଯୁବକ ଏକ ପଲ୍ସର 220 ବାଇକ୍ ଚୋରି କରି ପଳାଉଥିବା ସମୟରେ ବ୍ରିଜ୍ ଉପରୁ ଡେଇଁବାରୁ ଗୁରୁତର ହୋଇଛନ୍ତି। ଆହତ ବାଇକ୍ ଚୋର ବାଇକ୍ ଚୋରି ପରେ ଧରାପଡ଼ିବା ଓ ମାଡ଼ ଖାଇବା ଭୟରେ ବ୍ରିଜ୍ ତଳକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହି ଘଟଣା ପରେ ସମ୍ବଲପୁର ମହାନଦୀର ଦ୍ୱିତୀୟ ସେତୁ ଚାଉଁରପୁର ବ୍ରିଜ୍ ନିକଟରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଆହତ ଯୁବକ ଜଣକ ଘଟଣାକୁ ଅସ୍ୱୀକାର କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଓ ପୋଲିସ ପହଞ୍ଚି ଆହତ ବାଇକ୍ ଚୋରକୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ବ୍ରିଜ୍ ଉପରୁ ଡେଇଁବା ପରେ ବାଇକ୍ ଚୋର ଗୁରୁତର ଥିବାବେଳେ ତାଙ୍କୁ ଚିକିତ୍ସା ପାଇଁ ସଦର ଡାକ୍ତରଖାନାକୁ ପଠାଯାଇଛି। हम लोग सब बैठे हुए थे ब्रिज के ऊपर में और ये लड़का आने टाइम में सडन से 3-4 लड़का उसको पीछे से दौड़ाए। 220 पल्सर था। दौड़ाने टाइम में इसको चोर चोर बोले। एक लड़का गाड़ी लेके भाग गया इसके साथ जो था और ये लड़का ब्रिज के ऊपर से कूद गया। LFM रघुमणि कालू संबलपुर घटनाटा है जन व्यक्ति गुंडेरपुर गिरीगिरी जंप करी पड़ जाए बोल ऑलरेडी आपके इनफॉर्मेशन देले IIC धनुपाली ତାଙ୍କର ଇମରଜେନ୍ସି ବାଇକ୍ରେ ରେସ୍କ୍ୟୁ ସାମାନ ପ୍ଲସ୍ ଆମର ଫାୟାର ପର୍ସନ ସମସ୍ତେ କ୍ୱିକ୍ ଆମର ଭେହିକିଲ୍ ସହିତ ସ୍ପଟ୍କେ ପହଞ୍ଚିଲୁ। ସ୍ପଟ୍କେ ପହଞ୍ଚିକିରି ଦେଖିଲୁ ପବ୍ଲିକ ପୋଲିସ ଜମା ହୋଇକି ରହିଯାଇଛନ୍, ତେଣୁ ସାଙ୍ଗେ ସାଙ୍ଗେ ତାଙ୍କେ ପଚାରିଛୁ କେନ୍ ରାସ୍ତାରେ ପହଞ୍ଚିବାଟା ସୁବିଧା ହେବା ବୋଲିକିରି। ତାପରେ ସେମାନେ ବାଇପାସ୍ ବତେଇ ଦେଇଛନ୍, ଆମେ ଓହ୍ଲେଇ ଯାଇଛୁ ବ୍ରିଜ୍ ପାଖେ। ଆମର ସଙ୍ଗେ ସଙ୍ଗେ ପୋଲିସ ବି ପହଞ୍ଚିତ, ଇନ୍ ଦି ମେନ୍ ଟାଇମ୍ 108 ଆମ୍ବୁଲାନ୍ସ ବି ପହଞ୍ଚି ଯାଇଛନ୍ ଆଉ ଷ୍ଟ୍ରେଚର୍ ସହିତ ସେ ଜାଗାକେ ପହଞ୍ଚିଛୁ। ଦେଖୁଛୁ ବ୍ୟକ୍ତି ମାନେ ଖଡ଼ିଆ ଖାବରା ହୋଇକିରି ପଡ଼ିଛି, ତଥାପି ସେ କିଛି ମାତ୍ରାରେ କଥାବାର୍ତ୍ତା ହେଉଛି, ତାର ପରିଚୟ ଦେଉଛି। ପରିଚୟ ଦେଇକିରି ସରୋଜ ଭୋଇ ଗୁଣ୍ଡେରପୁର ସର୍ଗିପାଲି ବୋଲିକିରି ପରିଚୟ ଦେଉଛି। ସାଙ୍ଗେ ସାଙ୍ଗେ ତାକେ ଆମ୍ବୁଲାନ୍ସ ସରି ଷ୍ଟ୍ରେଚର୍ରେ ଆମେ ଥୋଇଛୁ ଆଉ ଷ୍ଟ୍ରେଚର୍ରେ ଥୋଇକିରି ପୋଲିସ ପର୍ସନ ଆମେ ଆମ୍ବୁଲାନ୍ସ ପର୍ସନ ସମସ୍ତେ ଆସିକିରି ତୁରନ୍ତ ଆସିଛୁ। ଆମ୍ବୁଲାନ୍ସରେ ଦେଇଛୁ ଆଉ ଆମ୍ବୁଲାନ୍ସ ପାର୍ଟି ଅର୍ଥାତ୍ ମେଡ଼ିକାଲ ଟିମ୍ ୱିଥ୍ ପୋଲିସ ଟିମ୍ ତାକେ ଟ୍ରିଟମେଣ୍ଟ କାଜି ମେଡ଼ିକାଲ ନେଇକିରି ଯାଇଛୁ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।